ନମସ୍କାର। ଯଦି ଆପଣମାନେ ବି ନବୋଦୟ ବିଦ୍ୟାଳୟରେ ମେଟ୍ରନ୍ କିମ୍ବା କେୟାରଟେକର ଭାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଡିଟେଲରେ ମୁଁ ଆପଣମାନଙ୍କୁ ନବୋଦୟ ବିଦ୍ୟାଳୟର ମେଟ୍ରନ୍ ଏବଂ କେୟାରଟେକର ପଦବୀ ବିଷୟରେ କହିବି। ଆଉ ଆଗକୁ ମୋର ଏହି ଚ୍ୟାନେଲ ମାଧ୍ୟମରେ ନବୋଦୟ ବିଦ୍ୟାଳୟର ମେଟ୍ରନ୍ ଏବଂ କେୟାରଟେକର ପଦବୀ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖନ୍ତୁ। ସେହି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେଟ୍ରନ୍ ଏବଂ କେୟାରଟେକର ପଦବୀଟି ଆସିଛି ଆପଣଙ୍କର କେନ୍ଦୁଝର ଜିଲ୍ଲାର ହଦଗଡ଼ ନବୋଦୟ ବିଦ୍ୟାଳୟ ତରଫରୁ। ଆପଣଙ୍କୁ କୌଣସି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ଚାକିରିଟି ପାଇପାରିବେ। ଆପଣମାନଙ୍କର ଇଣ୍ଟରଭ୍ୟୁ କେବେ ହେବ ଦେଖନ୍ତୁ, ଏଠି ଦେଇଛି ଦେଖନ୍ତୁ, 16/10/2025। ଏହି ଅକ୍ଟୋବର ମାସର 16 ତାରିଖ ଦିନ ଦିନ 10ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କେଉଁଠି ହେବ? ଏଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ହେଉଛି ପିଏମ୍ ଶ୍ରୀ ସ୍କୁଲ, ଜବାହାର ନବୋଦୟ ବିଦ୍ୟାଳୟ, ହଦଗଡ଼, ଡିଷ୍ଟ୍ରିକ୍ଟ କେଉଁଝର, ଓଡ଼ିଶାକୁ ଯାଇ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ନିଜର ବାୟୋଡାଟା ସହ original documents, original identity proof ଏବଂ ନିଜର ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋ ସହ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ସାଙ୍ଗରେ ନେଇକି ଯିବେ। ମେଟ୍ରନ୍ ଏବଂ କେୟାରଟେକର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ମିନିମମ୍ ଦଶମ ପାସ୍ ରହିଛି। ଯଦି ଆପଣମାନେ ଦୁଇଟି ଯାକ ପଦବୀ ପାଇଁ କେବଳ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ମେଟ୍ରନ୍ ମାନଙ୍କ ପାଇଁ ରହିଛି ତିନୋଟି ପଦବୀ। ମେଟ୍ରନ୍ ପାଇଁ କେବଳ ମହିଳାମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ କେୟାରଟେକର ପାଇଁ ଦେଖନ୍ତୁ, ଗୋଟେ ପଦବୀ ରହିଛି। କେୟାରଟେକର ପାଇଁ କେବଳ ପୁରୁଷମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଏଜ୍ ସମ୍ପର୍କରେ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, 1/10/2025 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ରହିଛି 35 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ ରହିଛି ଆପଣଙ୍କର 55 ବର୍ଷ। ତେବେ ମ୍ୟାଟ୍ରନ୍ ପାଇଁ ମହିଳାମାନେ ଏବଂ କେୟାରଟେକର ପାଇଁ ପୁରୁଷମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଦରମା ସମ୍ପର୍କରେ ଯଦି ମୁଁ ଆପଣମାନଙ୍କୁ କହିବି, ମେଟ୍ରନ୍ ମାନଙ୍କ ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅନସ୍କିଲ୍ଡ କ୍ୟାଟାଗୋରୀର ମହିଳାମାନଙ୍କର ଯାହା ରହିଛି, ଆପଣମାନଙ୍କୁ ସେହି ହିସାବରେ ଦରମା ମିଳିବ। ଆନୁମାନିକ ଆପଣଙ୍କର 12,000 ସମଥିଙ୍ଗ ଦରମା ରହିବ। ଆଉ କେୟାରଟେକର ମାନଙ୍କର ଦରମା ସମ୍ପର୍କରେ ଯଦି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନସ୍କିଲ୍ଡ କ୍ୟାଟାଗୋରୀର ପୁରୁଷମାନଙ୍କର ଯାହା ଦରମା ରହିଛି, ସେହି ହିସାବରେ ଆପଣମାନଙ୍କୁ ମିଳିବ। ଆଉ ଏହି ଦୁଇଟି ଯାକ ପଦବୀ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆଉ ଆପଣମାନେ ବି ହୁଏତ ଜାଣିଥିବେ, ସ୍କୁଲମାନଙ୍କରେ ଯେତିକି ବି ୱାର୍ଡେନ୍, ମେଟ୍ରୋନ୍, କୁକ୍ ଏବଂ ଚୌକିଦାର ପଦବୀ ବାହାରେ, ଏଗୁଡ଼ାକ ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ବାହାରେ। ଆପଣଙ୍କର ଗୋଟେ ବର୍ଷର ଟାଇମ୍ ପିରିୟଡ଼ ରହିଥାଏ ଆଉ ନେକ୍ସଟ ଇୟର ଆପଣମାନେ ରିନ୍ୟୁଆଲ୍ କରିବେ। ଯଦି ଆପଣମାନେ ନିଜର କାମକୁ ସଠିକ୍ ରୂପେ କରୁଛନ୍ତି, ତେବେ ଆପଣ ଯେତେ ଦିନ ଚାହିଁବେ ଆପଣମାନେ ରହିପାରିବେ। ୱାର୍ଡେନ୍ ଆକାରରେ ଯଦି ପାର୍ମାନେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଶେଷରେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଜ ନିଜର ଡିଷ୍ଟ୍ରିକ୍ଟକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଏମିତି ଆହୁରି ଏକ ନୂଆ ଜବ୍ ଅପଡେଟ୍ରେ। ଧନ୍ୟବାଦ।